ଜୀବନରେ ଦୁଃଖ କ'ଣ ସେ ଜାଣିଛନ୍ତି, କଷ୍ଟ କ'ଣ ତା ଅଙ୍ଗେ ଲିଭାଇଛନ୍ତି। ମଣିଷ ଅସହାୟତାକୁ ସେ ମର୍ମେ ମର୍ମେ ଅନୁଭବ କରିଛନ୍ତି, ଦାରିଦ୍ର୍ୟର କଷାଘାତରେ ପେଶି ହୋଇଛନ୍ତି, ତଥାପି ଜୀବନ ସହ ସଂଗ୍ରାମ କରିବା ସେ ଶିଖିଛନ୍ତି ଆଉ ବିଜୟୀ ହୋଇ ନିଜକୁ ସମାଜରେ ପ୍ରତିଷ୍ଠିତ କରିଛନ୍ତି, ଜଣେ ସମାଜସେବୀ ଭାବେ ସ୍ୱତନ୍ତ୍ର ପରିଚୟ ପାଇଛନ୍ତି। ଅସହାୟଙ୍କୁ ଦେଖିଲେ ସହାୟତାର ହାତ ବଢ଼ାଉଥିବା ଏ ହେଉଛନ୍ତି କିନ୍ନର ଚିନ୍ମୟୀ ଦାସ। ଅନୁଗୁଳ ଛେଣ୍ଡିଦା ବ୍ଲକ ଜରପଡ଼ାରେ ରୁହନ୍ତି। ଏବେ କରୋନା କାଳରେ ଆତ୍ମୀୟଙ୍କ ଶବଦାହ ପାଇଁ ଯେଉଁଠି ବନ୍ଧୁବାନ୍ଧବ ସାହି ପଡ଼ିଶା ମୁହଁ ମୋଡ଼ି ଦେଉଛନ୍ତି, ସେଠାରେ ଫୋନ୍ କଲ୍ଟିଏ ପାଇଲେ ମୃତକଙ୍କ ପରିବାର ପାଖରେ ପହଞ୍ଚିଯାଆନ୍ତି ଚିନ୍ମୟୀ। ପିପିଇ କିଟ୍ ପିନ୍ଧି ନିଜ କାନ୍ଧରେ ଶବ ବୋହି ନେଇ ସଂସ୍କାର କରୁଛନ୍ତି। ଆପଣମାନଙ୍କ ହୃଦୟ ନିଶ୍ଚିତ ବିଦାରୀ ହେଇଯିବ, ମାନେ ଏତେ କଷ୍ଟ ଗୋଟେ ଲୋକ କେହି ସହଯୋଗ କଲେନି, ପୁରା ମାନବିକତା ମରିଗଲା, କେହି ସାଇ ନିଜ ଭାଇ କେହି ସହଯୋଗ କଲେନି। ରାତି 10ଟାରେ ସେ ମୋତେ ଫୋନ୍ କରିକରି ଦିନ 8ଟା ହେଲା, ଦିନ 8ଟାରେ ଆମେ ଶବଟାକୁ ପୋତିଥିଲୁ, ପୁଣି ସେଠିକାର ଲୋକମାନେ କମ୍ପ୍ଲେନ୍ କଲେ, କୋଭିଡ଼ ହେଇନଥିଲା, ତଥାପି ସେ ତହସିଲଦାର ସାର୍ ଆସିଲେ ଆଉ ଥାନାବାଲା ଆସିଲେ, ବହୁତ ମାନେ ମୀମାଂସା ହେଲା, ତାପରେ ପ୍ରମାଣିତ ହେଇଗଲା କି ସେ କୋଭିଡ଼ ନୁହଁ। ସେଇ ଲୋକକୁ ପଇସା ନଥିଲା ପାଖରେ, ତଥାପି ବହୁ କଷ୍ଟ କରିକିରି ତାକୁ କରଡ଼ା ଗାଡ଼ିଆ ଶ୍ମଶାନ ଆଣି ଏବେ ଆମେ ପଡ଼ିଆରେ ବ୍ୟବସ୍ଥା କରୁ। ଚରପଡ଼ାରେ ଦୋକାନ କରି ଗୁଜୁରାଣ ମେଣ୍ଟାଉଛନ୍ତି ଚିନ୍ମୟୀ। ଦୋକାନରୁ ଯାହା ଆୟ ହେଉଛି ସେ ନିଜେ ଚଳିବା ସହ ଅସହାୟଙ୍କ ସେବାରେ ବ୍ୟୟ କରୁଛନ୍ତି। ଚିନ୍ମୟୀଙ୍କ ଜନ୍ମମାଟି ହେଉଛି ଜଗତସିଂହପୁର ତିର୍ତ୍ତୋଲ ଅଞ୍ଚଳର ପୋଷଲ ଗାଁରେ। ବହୁ ସଂଘର୍ଷରେ ତାଙ୍କ ପିଲାଦିନ କଟିଛି, ଦୁଃଖ କ'ଣ ସାମାଜିକ ଯନ୍ତ୍ରଣା କ'ଣ ସେ ଅଙ୍ଗେ ଲିଭାଇଛନ୍ତି। ସେଥିପାଇଁ ତ ଦୁଃଖ କଷ୍ଟରେ ଥିବା ଲୋକଙ୍କୁ ଦେଖିଲେ ସେ ସହାୟତାର ହାତ ବଢ଼ାଇ ଦିଅନ୍ତି। ତାଙ୍କ ଏହି କାମକୁ ସ୍ଥାନୀୟ ଲୋକେ ଭୁରି ଭୁରି ପ୍ରଶଂସା କରୁଛନ୍ତି। ବାପା ଆଡ଼ିକେ 8-10 ମାସ ହେଲାଣି, ମାନେ ଦେହ ଖରାପ ସକାଶେ ସେ ପଡ଼ି ରହିଲେ, ତାଙ୍କର ବର୍ତ୍ତମାନ କୌଣସି କୋଭିଡ଼ ନାହିଁ କି ତାଙ୍କର ସୁଗାର ନାହିଁ, କେବଳ ଓନ୍ଲି ଫର ବ୍ଲଡ଼ ପ୍ରେସର, ହାଇ ବ୍ଲଡ଼ ପ୍ରେସର ଅଛି। ବାପାଙ୍କୁ ସବୁଦିନ ଯେମିତି ଘଷି ଦିଏ, ତେଲ ଲଗାଇ ଦିଏ, ସବୁ ଲଗାଇଦେଲି। ସେ ମୋ ପିଠିରେ ମୋତେ କହିଲେ ତୁ ଧ, ପେଟରେ ତାଙ୍କୁ ଧୋଇଲି, ପାଣି ପିଇଲି, ମୋତେ କହିଲେ ତୁ ଯା ଗାଧୁ। କ'ଣ କରିବି, ସାଙ୍ଗେ ସାଙ୍ଗେ ପରିସରରେ ଯାହା କଲି, ବାପା ଗୁଡ଼ା ଶରୀରରେ ଜୀବନ ନାହିଁ, ସାହାଯ୍ୟ ମାଗିଲି, କେହି ମୋତେ ସାହାଯ୍ୟ କଲେ ନାହିଁ। ଆମର ଯେଉଁ ସମାଜ ସେବି ଯେଉଁ ଚିନ୍ମୟ ସାର୍ ଅଛନ୍ତି, ତାଙ୍କୁ କଲ୍ କଲି, ସାର୍ କହିଲେ ଠିକ୍ ଅଛି, ତୁମେ କିଛି ଡରିବାର ନାହିଁ, ମୁଁ ତୁମକୁ ପାଣି ପୁଣି ମୋର ଆଦୌ ଉଦ୍ୟମ କରିବି, ଚେଷ୍ଟା କରିବି, ମୋତେ ଆସିକିନା ସମ୍ପୂର୍ଣ୍ଣ ସାହାଯ୍ୟ କରିଛନ୍ତି। ତାଲଚେର ସାଉଥ ବଲଣ୍ଡା ଅଞ୍ଚଳରେ ମହିଳାଙ୍କୁ ଏକତ୍ରିତ କରି ମଦ ବିରୋଧୀ ଆନ୍ଦୋଳନର ନେତୃତ୍ୱ ନେଇଛନ୍ତି ଚିନ୍ମୟୀ। ଆଦିବାସୀ ବସ୍ତିରେ ଅବହେଳିତ ପିଲାଙ୍କର ଯତ୍ନ ନେଉଛନ୍ତି, ରକ୍ତଦାନ ପାଇଁ ସଚେତନତା ସୃଷ୍ଟି କରିବା ସହ ସଡ଼କ ଦୁର୍ଘଟଣାରେ ଆହତ ଲୋକଙ୍କୁ ଡାକ୍ତରଖାନା ନେବାର ବ୍ୟବସ୍ଥା କରୁଛନ୍ତି। ଗତବର୍ଷ କରୋନା ରୋଗୀଙ୍କ ପାଇଁ ପ୍ଲାଜମା ଦାନ ନିମନ୍ତେ ସଚେତନତା ସୃଷ୍ଟି କରିବା ସହ ନିଜେ ପ୍ଲାଜମା ସଂଗ୍ରହରେ ସହଯୋଗ କରିଥିଲେ। ମୃତ୍ୟୁ ପରେ ସେ ଅଙ୍ଗଦାନ କରିବା ପାଇଁ ମଧ୍ୟ ଘୋଷଣା କରିଛନ୍ତି। ଅନୁଗୁଳରୁ ବ୍ରଜକିଶୋର ମହାରଣାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।